ଆମର ଲାଇଟ୍ ନଥିଲା, ମେସେଜ୍ ଆସିଥିଲା 9:30 ରୁ 9:55 ଯାଏ କାଟିବ, ଲାଇଟ୍ ଆସିଗଲାଣି ଏବଂ ରୋଷେଇ ଷ୍ଟାର୍ଟ ହେବ। କାହ୍ନାଙ୍କର ଏଇଥିରେ ହେଇଥିଲା ଯେ ମସଲା ପାଇଁ କାଟିଦେବା, ଲାଇଟ୍ ଆସିଗଲାଣି। ମସଲା ଦିଆଯାଇଛି, ପିଆଜ ଅଦା ରସୁଣ ଲୁଣ ହଳଦୀ ଦେଇଦେବା।
ମୋର କଷା ହେଇଗଲା। ମୁଁ ଟିକେ ଚାଖିବା କଷାକୁ। କଷା ମୋତେ ବହୁତ ବଢ଼ିଆ ଲାଗେ। ଆମର ତରକାରୀ ପାଣି ଯୋଗୁଡ଼ା ହେଇଯାଇଛି। ଏବେ ହେଉଛି ପାଣି ଆଣିକି ଆସିବି ତଳୁ। ପାଣି ଗଲା, ପାଣି ଦେଇକି ଗଲାଣି। ମୁଁ ଆଉ ଗୋଟେ ଆସନ ବନାଉଛି, ସେଥିପାଇଁ ଆକୁ କାଟିଛି ଉନିକି। ଏମିତି କାଟିଦେବା, ସବୁ ଗୋଟେ ସାଇଜ୍ର କାଟିଦେବା। ଏମିତି ଟିକେ କାଟିଦେଇଛି, ତାକୁ ଚିଡ଼ିଦେବି। ସମ୍ପୂର୍ଣ୍ଣ ଚିରିବା ନାହିଁ, ଏଠା ଅଳ୍ପ ଅଛି, ଏଠା ଅଳ୍ପ ରଖିଦେଲି। ପୁଣି ଏପଟୁ କାଟିବା। ଏମିତି ସବୁ କାଟି ସାରିଲା ପରେ ତାକୁ ଗୋଡ଼େଇକି ରଖିବା, ତାପରେ ବୁଣିବା ଆଉ। ଏଠି କେତେ ମୁଁ ଚିରି ସାରିଲାଣି, କେତେ ଆଗ ସବୁ ଚିରି ସାରିଲେ ତାକୁ ଗୁଡ଼େଇବି। ଜୀବନୀ